ଓମ୍ ଶାନ୍ତି ଆଜି ତେର ସାତ ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ଦେହ ସହିତ ସବୁକିଛି ଭୁଲି ପୁରା ପୂରା ବେଗର ବା ଭିକାରୀ ହୋଇଯାଉ ଶିବ ପୁରୀ ଏବଂ ବିଷ୍ଣୁ ପୁରୀ ସହିତ ନିଜର ବୁଦ୍ଧିଯୋଗ ଲଗାଅ ପ୍ରଶ୍ନ କେଉଁ କଥାରେ ତୁମେ ପିଲାମାନଙ୍କୁ ବାବାଙ୍କ ସମାନ ସ୍ୱଚ୍ଛ ହୃଦୟବାନ ହେବାକୁ ପଡ଼ିବ ଉତ୍ତର ଯେପରି ବାବା ସ୍ୱଚ୍ଛ ହୃଦୟରେ ତୁମମାନଙ୍କ ଠାରୁ ମୂଲ୍ୟହୀନ ବସ୍ତୁ ନେଇ ତୁମକୁ ବିଶ୍ୱର ରାଜତ୍ଵ ଦେଉଛନ୍ତି ସେହିପରି ତୁମକୁ ମଧ୍ୟ ନିଜର ହୃଦୟକୁ ସ୍ୱଚ୍ଛ କରିବାକୁ ହେବ ସ୍ଥାନେ ସ୍ଥାନେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦିଅ ଯଦି ତିନି ଚାରିଜଣ ମଧ୍ୟ ଭଲପଦ ପାଇଗଲେ ତେବେ ଅଶେଷ ସୌଭାଗ୍ୟ ତେଣୁ ସୁପୁତ୍ର ହୋଇ ସଦ୍ଗୁରୁଙ୍କର ପ୍ରତ୍ୟକ୍ଷତା କର କେବେବି କାହାକୁ ପଇସା ଆଦି ମାଗ ନାହିଁ ଗୀତ ବଚପନ କେ ଦିନ ଭୁଲାନ ଦେମ୍ ଶାନ୍ତି ଓମ୍ ଶାନ୍ତି ପିଲାମାନଙ୍କ ମନକୁ ଭୁଲାଇବା ପାଇଁ ଏହିସବୁ ଗୀତ ରଚନା କରାଯାଇଛି ଏଠାରେ ବାପ ଦାଦା ଏବଂ ମମା ଅଛନ୍ତି ତେବେ ମମା ତ ଦୁଇ ଜଣ ଅଛନ୍ତି ଦାଦୀ ବା ଜେଜେମା ଏବଂ ମା ଇଏ ହେଉଛନ୍ତି ତୁମର ଦାଦୀ ତୁମେମାନେ ବ୍ରହ୍ମାଙ୍କର କନ୍ୟା ଏବଂ ଶିବଙ୍କର ନାତୁଣୀ ଅଟ ମମା ମଧ୍ୟ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଏବଂ ଶିବବାଙ୍କର ନାତୁଣୀ ଅଟନ୍ତି ଏଠାରେ ପିଲାମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଜଗତମ୍ବା ନିମିତ ହୋଇଛନ୍ତି ଶିବବା ହେଉଛନ୍ତି ବହୁ ରୂପୀ ସିଏ ବହୁତ ପ୍ରକାରର ଖେଳ ମଧ୍ୟ କରୁଛନ୍ତି ଏହାଦ୍ଵାରା ମନୋରଞ୍ଜନ ହୋଇଥାଏ ନା ଯେତେବେଳେ ନିର୍ବନ୍ଧ ହୋଇଥାଏ ସେତେବେଳେ ବହୁତ ମନୋରଞ୍ଜନ କରିଥାନ୍ତି ଏବଂ ଯେତେବେଳେ ବିବାହ ସମୟ ଆସେ ଉଭୟ ଫଟା ବସ୍ତ୍ର ପିନ୍ଧନ୍ତି ତେଲ ଲଗାନ୍ତି ଏହି ପ୍ରଥା ମଧ୍ୟ ଏହିଠିକାର ଅଟେ ତୁମମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି ଯେ ପୁରା ଭିକାରୀ ହେବାକୁ ପଡ଼ିବ ଯଦି କିଛି ବି ରହିବ ନାହିଁ ତେବେ ସବୁ କିଛି ମିଳିଯିବ କିନ୍ତୁ ଦେହ ସହିତ କିଛି ବି ନ ରହୁ ଶିବ ପୁରୀ ବିଷ୍ଣୁ ପୁରୀରେ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ ଅନ୍ୟ କୌଣସି ବସ୍ତୁ ପ୍ରତି ଆସକ୍ତି ନ ରହୁ ତେବେ ଦେଖ ବାବା ପିଲାମାନଙ୍କର କେତେ ମନୋରଞ୍ଜନ କରୁଛନ୍ତି ଏଥିରେ ମଧ୍ୟ ବାବାଙ୍କର ଅନେକ ରହସ୍ୟ ରହିଛି ଦେଶ ଦେଖ ମୀରାଙ୍କର କେତେ ଗାୟନ ରହିଛି କେବଳ ଏଇ ପବିତ୍ରତା ପାଇଁ ହିଁ ଲୋକ ଲଜ୍ୟା ଛାଡ଼ିଲେ ତେବେ ତାଙ୍କର ନାମ କେତେ ବିଖ୍ୟାତ ଅଟେ ତାଙ୍କୁ ତ ଅମୃତ ମଧ୍ୟ ମିଳିନଥିଲା ତାଙ୍କର କେବଳ କୃଷ୍ଣଙ୍କ ପ୍ରତି ସ୍ନେହ ଥିଲା କହୁଥିଲେ ମୁଁ କୃଷ୍ଣ ପୁରୀକୁ ଯିବି ସେଥିପାଇଁ ଏହି କାମ ବିକାରକୁ ଛାଡ଼ିଥିଲେ ଯେପରି ସ୍ଵାମୀ ପଛରେ ସ୍ତ୍ରୀ ସତୀ ହୋଇଯାଇଥାଏ ନା তবে এপরিত নুহে যে মীরা কৃষ্ণক মনে পকাই পকাই কৃষ্ণপুরী কু চাল এটার তো কৃষ্ণপুরী না মীরা যাবার পাঁচ সাতশ বর্ষ হয়ে বহত ভালো ভক্তিনী লে সেপি নিশ্চিত ভাবে কোণে ভক্তর ঘরে জন্ম নিয়ে কি নাম কে বিখ্যাত হয়ে যাইছি সি তো ভক্তিনি মীরা বর্তমানে তুমি মানে প্রকৃত মীরা হ ତୁମେମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଣୀ ହେବା ପାଇଁ ଏଠାକୁ ଆସିଛ ଯଦିଓ ଅପାଠୁଆମାନେ ପାଠୁଆଙ୍କର ବୋଝ ବୋହିଥାନ୍ତି କିନ୍ତୁ ମହାରାଣୀ ତ ହେବେ ନା ଯଦି ଏହି ପିଲାମାନଙ୍କୁ ଭୁଲି ହାତ ଛାଡ଼ିଦେଲେ ଯଦି ଏହି ପିଲାମାନଙ୍କୁ ଯଦି ଏହି ପିଲାମାନଙ୍କୁ ଭୁଲି ହାତ ଛାଡ଼ିଦେଲେ ତେବେ କେବେ ହେଲେ ମହାରାଣୀ ହୋଇପାରିବ ନାହିଁ আহুরি প্রজার মধ্যে কম পদ পাইব বৈকুণ্ঠ তো নিশ্চিত ভাবে জীব কিন্তু কম পদ পাইব বাবা বুঝাও যে ভক্তি করছেন সে পচার আবশ্যক যে তুমি কোণ চুমে তুমি কু কাহিকি ভক্তি করছ তেমনি নিশ্চিত ভাবে তাঁকর রাজধানী কুব যা তোমার ইচ্ছা কিন্তু সেটা যদি যাব কিপরি বহুত মনুষ্য কুচ আমার শান্তি দরকার কিন্তু অশাটি তো সারা দুনিয়া অছি না তুম জনক শাটি মিললে কেব মু তুমি একইশ জন্মপ্রাই সর্বদা সুখী করে পারি এই ভারতের হি দেবতা মানে সর্বদা সুখরে বর্তমান পুঁ সেই রাজধানী স্থাপন হচ্ছে এখানে তো মায়ার রাজ্য চালছি তেমন শাতে মিপার না স্থান অলগা এবং সুখ সুখপাইবার স্থান অলগা রয়েছে সুখধাম অর্থাৎ সেঠারে সমস্তে সুখী সেখানে কেহি জনেবি দুঃখী রে না পুঁ এই কেহি কে জনেবি সুখী নাহঁতি যেপরি রাণী সেইপরি প্রজা এঠারে সমস্তে দুঃখী দুঃখী হি দুঃখী সুখ ধামের তো পশু মানে কেবে দুঃখী হবেন তে এই শান্তি দুনিয়া অলগা যা নির্বাণ ধাম কুহযছে କହୁଛନ୍ତି ବୁଦ୍ଧ ଦେବ ନିର୍ବାଣ ଧାମକୁ ଗଲେ କିନ୍ତୁ କେହି ବି ସେଠାକୁ ଯାଉନାହାନ୍ତି ଯଦି ସିଏ ଚାଲିଗଲେ ତେବେ ସିଏ ଏପରି କ'ଣ କଲେ ଯାହାଦ୍ୱାରା ନିର୍ବାଣ ଧାମ ଚାଲିଗଲେ ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି ବର୍ମା ସିଂହଳରେ ବୌଦ୍ଧିମାନେ ରହନ୍ତି ସେମାନେ ମଧ୍ୟ କହୁଛନ୍ତି ହିନ୍ଦୁମାନେ ଏଠାକୁ ଏଠାରୁ ଚାଲିଯାଆନ୍ତୁ ହିନ୍ଦୁମାନଙ୍କର ରହିବା

ଶଙ୍କରଙ୍କ ଆଗରେ ଶିବଲିଙ୍ଗ ଦେଖାଉଛନ୍ତି ତେବେ ନିଶ୍ଚିତ ଭାବରେ ସେ ଶଙ୍କରଙ୍କ ଠାରୁ ବଡ଼ ହେଲେ ନା ଯଦି ଶଙ୍କର ଭଗବାନଙ୍କର ରୂପ ଅଟନ୍ତି ତେବେ ତାଙ୍କ ସମ୍ମୁଖରେ ଶିବ ଲିଙ୍ଗ ରଖିବାର କ'ଣ ଆବଶ୍ୟକତା ଅଛି ଏସବୁ ସନ୍ନ୍ୟାସୀମାନଙ୍କର କଥା ସେମାନେ ନିଜକୁ ବ୍ରହ୍ମଜ୍ଞାନୀ ତତ୍ଵାନୀ କହୁଛନ୍ତି ଶିବଙ୍କ ବିଷୟରେ ତାଙ୍କୁ ମଧ୍ୟ ଜଣା ନାହିଁ ବ୍ରହ୍ମ ତତ୍ଵ ତ ରହିବାର ସ୍ଥାନ ଅଟେ ସନ୍ନ୍ୟାସୀମାନେ ତ ବ୍ରହ୍ମ ଏବଂ ତତ୍ଵକୁ ଗୋଟିଏ ବୋଲି ମାନୁ ନାହାନ୍ତି ଆଚ୍ଛା ଯଦି ସେମାନେ ବ୍ରହ୍ମଜ୍ଞାନୀ ତତ୍ଵାନୀ ତେବେ ନିଜକୁ ଶିବ ହମ୍ କାହିଁକି କହୁଛନ୍ତି ସେମାନେ ତ ଭାବୁଛନ୍ତି ଶିବ ଜଣେ ଏବଂ ବ୍ରହ୍ମ ତତ୍ଵ ମଧ୍ୟ ଗୋଟିଏ ଯଦି ସିଏ ଜଣେ ଅଟନ୍ତି ତେବେ ତିନୋଟି ଅଲଗା ଅଲଗା ନାମ କାହିଁକି ରଖିଛନ୍ତି ଶିବଙ୍କର ତ ଲିଙ୍ଗ ରୂପରେ ପୂଜା ହେଉଛି ବ୍ରହ୍ମ ଅଥବା ତତ୍ତ୍ଵର ପୂଜା କେଉଁ ରୂପରେ ଦେଖାଇଛନ୍ତି ତାହା ତ ରହିବାର ସ୍ଥାନ ଅଟେ ସେଥିପାଇଁ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି তুম মানুহ বহুত বুদ্ধিমান হেব পাৰিব সন্য়াসীমানক ভিতৰত কে দেৱী দেৱতা ধৰ্মৰ হৈ থাকিব সেই তুৰন্ত এই জ্ঞানকু ধাৰণ কৰাৰি জন্ম ধৰি অধকু চালি যায় তাৰ সেই এতিয়া জল্দি ধাৰণ কৰি পাৰিব নাই যদি অলপ সময় হ'ব যায় তাৰ তুৰ বাঢ়ি আছিবুম্বক অটন্ত আত্ম চুম্বক অটন্ত বুলি কোৱা যাব

দাম কে বঢ়ি গ'ল পুনি বহুত শস্ত বহুত শস্তা হৈ যাব বৰ্তমান এই ভাৰত পথৰ পুৰি হৈ যায় পুনি পাৰস্পৰি হ'ব আম মান বুদ্ধিৰে এই চক্ৰ ঘূৰি চালিছে যদি সাৰাদিন তুম ভিত সৃষ্টিচক্ৰৰ জ্ঞান চিন্তন মন্থন কৰবে যায় তুমি চক্ৰৱৰ্তী ৰাজাৰাণী হৈ পাৰিব দুনিয়া এই কথা কুই জাতি নাহি তুমি মানে জানিছ সত্যযুগৰে যে ৰাজ্য কৰবে সৌৰাশী জন্ম ପୁଣି ତ୍ରେତାମାନଙ୍କୁ ତ୍ରେତାଯୋଗୀମାନଙ୍କର ନିଶ୍ଚିତ କମ୍ ହେବ କାହିଁ ଚଉରାଅଶୀ ଜନ୍ମ ପୁଣି କାହିଁ ଚଉରାଅଶୀ ଲକ୍ଷ୍ୟ ଦେଖାଉଛନ୍ତି କେତେ କଳ୍ପ ମଧ୍ୟ ସେତିକି ଲମ୍ବା ହେବା ଦରକାର ତେବେ ଯାଇ ଏତିକି ଜନ୍ମ ହୋଇ ନେଇପାରିବେ ଏସବୁ ମନଗଡ଼ା କାହାଣୀ ପ୍ରଥମେ ସର୍ବଦା ଚିତ୍ରକୁ ସମ୍ମୁଖରେ ରଖିବା ଦରକାର ତୁମେ କେବେ ହେଲେ ପଇସା ମାଗ ନାହିଁ ତୁମର କାମ ହେଲା ସେମାନଙ୍କୁ ଜ୍ଞାନ ଦେବା ଯଦି ସେମାନଙ୍କର କିଛି ଦେବାର ଥିବ ତେବେ ସିଏ ସ୍ୱତଃ ଦେବେ কে যদি দাম পচার তে কুহ বাবা তো দীনবন্ধু অটেন এখানে মানক মানুষ সব কিছি মগণার দিয়ে যাই বাহুকার মানে যেতে দেবে কি আমি আহরি ছপাইবুদি পয়সা আদি আমি নিজের কামরে লগাও যাহা যা মিথা তাহা অন্য মানুষ লাগিযায়হুকার মানে হি ধর্মশা আদি তবে না ହଁ ଗରିବମାନେ ମଧ୍ୟ ତିଆରି କରିପାରିବେ ଏଥିରେ କିଛି ଖର୍ଚ୍ଚ ନାହିଁ ଯେପରି କକ୍କଡ଼ ଗାଁର ଜଣେ ମାତା କହିଲେ କି ମୁଁ ସେଣ୍ଟର ଖୋଲିବି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯଦି ତିନି ଚାରିଜଣ ମଧ୍ୟ ଭଲପଦ ପାଇଗଲେ ତେବେ ଅହ ସୌଭାଗ୍ୟ ଏଥିରେ ହୃଦୟ ସ୍ୱଚ୍ଛ ହେବା ଆବଶ୍ୟକ ଦେଖ ବାବାଙ୍କର ହୃଦୟ କେତେ ସ୍ୱଚ୍ଛ ଆମଠାରୁ ମୂଲ୍ୟହୀନ ବସ୍ତୁ ନେଇ ରାଜତ୍ଵ ଦେଉଛନ୍ତି ତେବେ ସୁପୁତ୍ର ସନ୍ତାନ ହିଁ ବାବାଙ୍କର ସେବା କରିପାରିବେ କୁପୁତ୍ରମାନେ କ'ଣ କରିବେ କୁପୁତ୍ରକୁ କ'ଣ ବାବା ସମ୍ପତ୍ତି ଦେବେ କି ତୁମମାନଙ୍କୁ ମଧ୍ୟ ସଦ୍ଗୁରୁଙ୍କର ପ୍ରତୀକ୍ଷତା କରିବାକୁ ହେବ ଯଦି କାମ ବିକାର ଅଥବା କ୍ରୋଧ ଆସିଲା ତେବେ ତୁମେମାନେ ସଦ୍ଗୁରୁଙ୍କର ନିନ୍ଦା କରାଇଲ କାରଣ ଉଚ୍ଚ ପଦ ପାଇପାରିବ ନାହିଁ ସେଥିପାଇଁ ବହୁତ ସାବଧାନ ସାବଧାନତା ଅବଲମ୍ବନ କରିବାକୁ ହେବ ତୁମକୁ ସବୁ ଧର୍ମର ଆତ୍ମା ମାନଙ୍କୁ ବୁଝାଇବାକୁ ହେବ ମୁସଲମାନ ମାନଙ୍କୁ ମଧ୍ୟ ବୁଝାଅ ତୁମେ ଈଶ୍ୱରଙ୍କର ଧ୍ୟାନ କରୁଛ ତେଣୁ ନିଶ୍ଚିତ ଭାବରେ ତୁମେ ଦା ତାଙ୍କର ସନ୍ତାନ ଅଟ ତେବେ ଈଶ୍ୱର କେଉଁଠାରେ ଅଛନ୍ତି ଏକମାତ୍ର ଈଶ୍ୱର ହିଁ ରଚାଇଥାଏ ଏବଂ ରଚନାର ଜ୍ଞାନ ଦେଇପାରିବେ ସିଏ ତ ଶାନ୍ତି ଧାମରେ ରହୁଛନ୍ତି ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଶାନ୍ତିର ସମ୍ପତ୍ତି ନେଇପାରିବ ସମ୍ପତ୍ତି ନେଲା ପରେ ତୁମର ବିକ୍ରମ ବିନାଶ ହୋଇଯିବ ଏବଂ ତୁମେ ଈଶ୍ୱରଙ୍କ ପାଖକୁ ଚାଲିଯିବ ଏହି ଜ୍ଞାନ ସବୁ ଧର୍ମର ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଏହା ବିଲକୁଲ ନୂଆ କଥା ଏହି ଜ୍ଞାନ ଦ୍ୱାରା ହିଁ ତୁମର ଜୀବନ ରୂପେ ନୌକା ପାରି ହୋଇଯିବ ଆଉ କୁଆଡ଼େ ଯିବାର ଆବଶ୍ୟକତା ରହିବ ନାହିଁ ତେଣୁ ମିଠା ପିଲାମାନେ ଏବେ ତୁମେମାନେ ସ୍ୱର୍ଗକୁ ଯାଉଛ ତେଣୁ ପବିତ୍ର ନିଶ୍ଚିତ ଭାବରେ ହେବାକୁ ପଡ଼ିବ ଦେଖ ଭାରତରେ ପବିତ୍ରତା ନଥିବା କାରଣରୁ କେତେ ଦୁଃଖ ଭୋଗ କରୁଛନ୍ତି ଏଠାରେ କେତେ ଗଣ୍ଡଗୋଳ ହେଉଛି ଯାହା ଗାନ୍ଧୀ ଶିଖାଇ ଯାଇଛନ୍ତି ତାହା ପ୍ରଜାମାନେ ଅନୁସରଣ କରୁଛନ୍ତି ମେହନ୍ତର ମଜୁରିଆ ଡ୍ରାଇଭର अन्नसन कले सरकार नाकेदम हुन्छ सरकार त स्पष्ट रूपेदेखि एते खर्च आमे के त मौज गर्छ धन सञ्चय गर्छ आमे कप गरिरमा दरकार अन्नशन कले का बन्द हुने एसबु हबार हिँड अ शस्य पनिपर मिना क्षीर मिना जौठ पारेस गण्डो हुन्छपरि गण्डो हु साक्षात्कार বাবা কৈছে এইভাৱ গণ্ডগোল হৈ পুনি শান্তি হৈ যাব অৰ্জুনক বিনাশ বিষ্ণুপুৰীৰ সাক্ষাৎকাৰ কৰ তুমাক হেঁচা দেখ তুমি মানে কেতিয়া স্নেহী সন্তান অট তুমি বহুত জন্মৰ শেষ সময় মিছুচু এই সৌভাগ্য পূৰাপূৰাই সময়েৰে বছা বহুত জোৰে হেওাই দেখ এঠারে বাবাঙ্কর জ্ঞান বর্ষা বহু হচ্ছে তো সে বর্ষা হচ্ছে বর্ষা হওয়াপ্রেম যজ্ঞ রচনা করতে তো শান্তি স্থাপন পাই যজ্ঞ রচনা করতে কিন্তু একমাত্র ভগবান হি শান্তি সর অটান সি আসলে হি শান্তি জ্ঞান দেবে জ্ঞানদাতা তো একমাত্র সি হি অটেন না ভালো ভাল পিলা মানুষ স্নেহ বলে ମିଠା ଖୁଆଇଥାନ୍ତି ତାହା ତ ସ୍ଥୁଳ ମିଠା ଏହା ଏହା ହେଲା ଆତ୍ମିକ ମିଠା ଯାହାକି ଆତ୍ମିକ ବାବା ଦେଉଛନ୍ତି ତେବେ ଦେହୀ ଅଭିମାନୀ ହୋଇ ରହିବା ବହୁତ ବଡ଼ ଲକ୍ଷ୍ୟ ଅଟେ ଏଥିରେ ହିଁ ମେହନତ କରିବାକୁ ହେବ ବାବା କହୁଛନ୍ତି ଆଠ ଘଣ୍ଟା ଦେହୀ ଅଭିମାନୀ ହୋଇ ରୁହ ପୁଣି ଜୀବନଯାପନ କରିବା ପାଇଁ କର୍ମ ମଧ୍ୟ କର ରାତ୍ରି ଉଜାଗର ହୋଇ ଯୋଗ କଲେ ବହୁତ ଲଗନ ଲାଗିଯିବ ଏହାଦ୍ୱାରା ଆୟ ହୋଇଥାଏ ନା হে নিদ্ৰাজিত পিলা মানে তুমি মতে প্ৰত্যেক নিশ্বাসৰে মনে পকা বিচাৰ সাগৰ মন্থন কৰ তুমি মানে ৰাতিদিন যেতিয়া যোগৰে ৰে বিক্ৰম বিনাশ হ'ব যেতিয়া জ্ঞানক স্মৰণ কৰে আয়াকিছেবাটো বহুত ৰীতি বাছেবা কথা পচাৰিব তোমাৰ কয়ে বছি ৰহ আৰাম কৰ এতিয়া পচাৰিব কোনো আৱশ্যকতা নাই বাবা ক' কে লোকল কূলমৰ্যাদাৰ খ্যাল কৰিলে কি ଆରେ ତୁମକୁ ତ ରାଜତ୍ୱ ମିଳୁଛି ବାକି ହିଁ ପ୍ରତ୍ୟେକଙ୍କର ଅଭିନୟ ଅଲଗା ପୁଣି ବାବାଙ୍କୁ ପଚାରିବାକୁ ହେବ ପ୍ରତ୍ୟେକଙ୍କୁ ନିଜ ନିଜର ରାୟ ପଚାରିବାକୁ ହେବ କାହିଁକିନା ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା ଯଦି ପଇସା ଅଛି ତେବେ ଅଲୌକିକ ସେବାରେ ସଫଳ କର ପିଲାମାନଙ୍କୁ ମହାବୀର ହେବାକୁ ପଡ଼ିବ ଗାୟନ ମଧ୍ୟ ରହିଛି ମୋର ତ ଏକମାତ୍ର ଶିବ ବାବା ଅନ୍ୟ କେହି ନୁହେଁ ସେ ହିଁ ସମସ୍ତଙ୍କର ପିତା ଅଟନ୍ତି ଶିବ ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ଘରକୁ ନେଇଯିବାକୁ ଆସିଛି বাবা এই দুনিয়া জনে হলে বি মনুষ্য ত্রিকাদর্শী আস্তিক নাহঁতি সমস্তে নাস্তিক অটান কেবি বাবাকে জানি না কি রিদ্ধি সিদ্ধি বহুত বহু অায়া মধ্য কম নু এই মায়া উপরে বিজয় প্রাপ্ত করা হব সেই কবচ পিধি থাকে কবচর অর্থ হচ্ছে মন ভব, তুমি মানে শিব বাবা মনে পকাও এবং দেহি অভিমানী হুও এই অন্তিম জন্মরে তুমি মাত্র দেহি অভিমানী হ পুঁ সত্য যুগর আরম্ভ করে কলিযুগ পর্যন্ত দেহি অভিমানী হবার শিক্ষা কে দে বর্তমান সময় হি দেহি অভিমানী হওয়া পড়ুছি এবে শরীর ত্যাগ করে তুমি মো বাবা কুমার এবার শরীর ত্যাগ করে তুমি মো পাখক আসবা হব দেবতা কী দেহি অভিমানী হে সে কো ঘর যাবার জ্ঞান। ବର୍ତ୍ତମାନ ତୁମକୁ ମିଳୁଛି ତୁମେମାନେ ଅଶରୀର ଥିଲା ପୁଣି ଶରୀର ଧାରଣ କରି ଅଭିନୟ କଲ ଏବେ ପୁଣି ଶରୀର ତ୍ୟାଗ କରି ତୁମକୁ ଘରକୁ ଯିବାକୁ ହେବ ତେଣୁ ନିଜର ଅବସ୍ଥାକୁ ଏକରସ କର ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଗୃହସ୍ତରେ ରହିବାକୁ ହିଁ ହେବ ହଂସ ଏବଂ ବକ ଏକତ୍ର ରହୁଛନ୍ତି ତେଣୁ ବିଘ୍ନ ପଡ଼ୁଛି ତୁମକୁ ଅଶୁରମାନଙ୍କର ଅତ୍ୟାଚାରକୁ ସହନ କରିବାକୁ ପଡ଼ିବ ଘରେ ରହି ମଧ୍ୟ ପ୍ରତିଜ୍ଞା କରୁଛନ୍ତି ବାବା ଯାହା କିଛି ବି ହୋଇଯାଉ ଆମେ ଆପଣଙ୍କଠାରୁ ସମ୍ପତ୍ତି ନିଶ୍ଚିତ ଭାବରେ ନେବୁ କେତେ ମାଡ଼ ମଧ୍ୟ ଖାଉଛନ୍ତି ଡ୍ରାମା ଅନୁସାରେ ଏହି ଅଭିନୟ କଳ୍ପ ପୂର୍ବରୁ ମଧ୍ୟ ଚାଲିଥିଲା ଯେଉଁମାନେ ବହୁତ କଷ୍ଟ ସହନ କରୁଛନ୍ତି ସେଇମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି ତଥା ତଥାପି ବି ଆସି ବାବାଙ୍କ ସହିତ ମିଶୁଛନ୍ତି ନା ତେବେ ତାଙ୍କର ପ୍ରାରବ୍ଧ ତ ତିଆରି ହୋଇଗଲା ନା ହଁ ଅସୁରରୁ ଦେବତା ହେବାରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଜ୍ଞାନମୃତ ପାନ କରିବାକୁ ହେବ ବାବା ନୂଆ ନୂଆ କଥା ସବୁ ବୁଝାଉଛନ୍ତି ଭିନ୍ନ ଭିନ୍ନ ପ୍ରକାର ଉପାୟ ବତାଉଛନ୍ତି ଯାହାକୁ ବିଚାରସାଗର ମନ୍ଥନ କୁହାଯାଉଛି ତେଣୁ ବୁଦ୍ଧିର ମନ୍ଥନ ଚାଲିବା ଉଚିତ ରାତ୍ରିରେ ମଧ୍ୟ ଶିବ ବାବାଙ୍କୁ ମନେ ପକାଇ ପକାଇ ଶୋଇଯାଅ ଯଦି ସେବା କରିବାର ସଉକ ଥିବ ତେବେ ତାଙ୍କୁ କ'ଣ ନିଦ ଲାଗିବ ବିଭିନ୍ନ ପ୍ରକାର ଖ୍ୟାଲ ଚାଲିବ ଏହି ପଏଣ୍ଟ ଉପରେ କ'ଣ କ'ଣ ବୁଝାଇବି ତେଣୁ ଜ୍ଞାନକୁ ନିଜ ଭିତରେ ଭଲ ଭାବରେ ଚିନ୍ତନ କରିବାକୁ ହେବ এই জ্ঞান চিন্তন মন্থন করি তে রাজক নেওয়ার যোগ্য হয়ে পাব যে বুদ্ধিমান সন্তান অটেন সেকরণ করা উচিত এ বহ জবরদস্ত রোজগার অটে যাখে লক্ষ লক্ষ কোটি কোটি টঙ্কা আছে সেসব সমাপ্ত হয়ে যাব অল্প সময় ভিতরে দেখ কণ হচ্ছে তেবে যাই মনুষ্য মানে জাগত হেবে যুদ্ধ আদি রিহল হয়ে চাল ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନ ମାନଙ୍କୁ ନମସ୍ତେ ମୁଖ୍ୟ ସାରାଂଶ ଏକ ନମ୍ବର କୌଣସି ବି ଜିନିଷ ପ୍ରତି ଆସକ୍ତି ରଖ ନାହିଁ ଦେହୀ ଅଭିମାନୀ ହୋଇ ରହିବାକୁ ହେବ ଯୋଗ ରୂପୀ କବଚ ସର୍ବଦା ପିନ୍ଧିବାକୁ ହେବ ଦୁଇ ନମ୍ବର ନିଦ୍ରାଜିତ ହୋଇ ପ୍ରତି ନିଶ୍ୱାସରେ ବାବାଙ୍କୁ ମନେ ପକାଇବାକୁ ହେବ ଜ୍ଞାନର ସ୍ମରଣ କରି ରୋଜଗାର ଜମା କରିବାକୁ ହେବ ବୁଦ୍ଧିରେ ଏହି ଜ୍ଞାନର ମନ୍ଥନ ଚାଲିବା ଉଚିତ ଆଜିର ବରଦାନ ସର୍ବଶକ୍ତିମାନଙ୍କର ସଙ୍ଗର ଅନୁଭୂତି ଦ୍ୱାରା ସର୍ବପ୍ରାପ୍ତି ଗୁଡ଼ିକର ଅନୁଭବ କରୁଥିବା ତୃପ୍ତ ଆତ୍ମା ହୁଅ ଯେଉଁଠାରେ ସର୍ବଶକ୍ତିମାନ ପିତା ଅଛନ୍ତି ସେଠାରେ ସର୍ବପ୍ରାପ୍ତିର ଅନୁଭବ ଆପେ ଆପେ ହୋଇଥାଏ ଯେପରି ବିଜ ମଧ୍ୟରେ ବୃକ୍ଷ ସମାହିତ ହୋଇ ରହିଥାଏ ସେହିପରି ଯଦି ସର୍ବଶକ୍ତିମାନ ପିତାଙ୍କର ସଙ୍ଗରେ ଅଛ তেবাৰ মালামাল অৰ্থাৎ ভৰপূৰ ৰত সৰ্বা তৃপ্তন ৰ কেন্দি কথাৰে দূৰ্বল হ'ব নাই কোনো অভিযোগ কৰিবপূৰ্ণ স্থিতিৰে ৰ কণ কৰিবি কিপৰি কৰি এই চবু দ্বন্দ্বৰ অভিযোগ ৰব নাই কাহি কাংক ধাড়ী সমাপ্ত হৈ যাব যে সৰ্বদা সাথিৰে ৰ থাকে সেই ঘৰক সৈতে সাথী হৈ য ଆଜିର ସ୍ଲୋଗାନ ନୟନରେ ଯେପରି ଜ୍ୟୋତି ସମାହିତ ହୋଇ ରହିଛି ସେହିପରି ବୁଦ୍ଧିରେ ଶିବ ପିତାଙ୍କର ସ୍ମୃତି ସମାହିତ ହୋଇ ରହୁ ଓମ୍ ଶାନ୍ତି